ଜଗତର ନାଥ ଜଗନ୍ନାଥ, ସେଇ ବଡ଼ ଦେଉଳ, ସେଇ ବଡ଼ ରଥ ଓ ସେଇ ବଡ଼ ପତିତ ପାବନ। ହାତ ନାହିଁ ପୁଣି ଦିଏ ସେ ଭାତ, ଗୋଡ଼ ନାହିଁ ପୁଣି ଚଢ଼େ ସେ ରଥ। ସେଇ ବିଚିତ୍ର ଲୀଳାମୟ ଠାକୁର ଆମ ଜଗତର ନାଥ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣ ଜାଣନ୍ତି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ଆଗରୁ ଆପଣ ଯେଉଁ 22 ପାହାଚ ଚଢ଼ି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେଇ 22 ପାହାଚରେ ଲୁଚି ରହିଛି 22 ରହସ୍ୟ, ଲୁଚି ରହିଛି 22 ନାମ। ତ ଫ୍ରେଣ୍ଡସ୍, ଏ କଥାକୁ ଆଜି ପର୍ଯ୍ୟନ୍ତ ଆପଣ ଓ ମୋମାନଙ୍କ ମଧ୍ୟରୁ ବହୁତ କମ୍ ଲୋକ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ଏହି ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି କିମ୍ବା ଆମ ଠାକୁରକୁ ଆହୁରି ପାଖରୁ ଜାଣିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲକୁ କଣ୍ଟିନ୍ୟୁ ଭିଜିଟ୍ କରନ୍ତୁ। ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିନାହାନ୍ତି ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପ୍ଲୋଡ଼ କରୁଥିବା ଏମିତି ଆଧ୍ୟାତ୍ମିକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ତ ଫ୍ରେଣ୍ଡସ୍, ଆଉ ଡେରି ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏଇ 22 ପାହାଚର ନାମ ସମ୍ପୂର୍ଣ୍ଣ ଭାବେ ଜାଣିପାରିଥିବେ। ତ ଫ୍ରେଣ୍ଡ, ଯଦି ଆପଣମାନେ ସଠିକ୍ ଭାବେ ପଢ଼ିପାରୁନାହାନ୍ତି, ତ ଫ୍ରେଣ୍ଡସ୍ ଆପଣମାନେ ପଛକୁ ପୁଣି ଭିଡ଼ିଓକୁ ବ୍ୟାକ୍ କରି ଆଉ ଥରେ ଏଇ ୱାର୍ଡ଼ ଗୁଡ଼ିକୁ ପଢ଼ିପାରନ୍ତି। ତ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ହେଉଛି ଏଇ 22 ପାହାଚ ହେଉଛନ୍ତି 22 ଜଣ ଯୋଗିନୀ। ଭକ୍ତମାନଙ୍କର ଅହମିକା, ଦୁର୍ଗୁଣ ଓ ଆତ୍ମାଭିମାନଙ୍କୁ ଏମାନେ ବିନାଶ କରନ୍ତି। ତ ଫ୍ରେଣ୍ଡସ୍, ଆପଣ ହୁଏତ ଜାଣିନଥିବେ, ଯଦି କୌଣସି ବ୍ୟକ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପାଇଁ ପୁରୀକୁ ଯାଏ କିମ୍ବା ଏହି 22 ପାହାଚକୁ ସ୍ପର୍ଶ କରେ, ତ ଫ୍ରେଣ୍ଡସ୍, ପିତୃପୁରୁଷଙ୍କ ପିଣ୍ଡଦାନକୁ ଏହି 22 ଯୋଗିନୀମାନେ ସଠିକ୍ ସ୍ଥାନରେ ପହଞ୍ଚାଇ ଦେଇଥାନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ପ୍ରାୟ ଆମ ଓଡ଼ିଆମାନଙ୍କ ଭିତରୁ ବହୁତ କମ୍ ଲୋକ ଜାଣିଥିବେ। ତ ଫ୍ରେଣ୍ଡସ୍, ପୁରୀ ମନ୍ଦିର ଆମ ପାଇଁ ଯେତିକି ପୁଣ୍ୟ, 22 ପାହାଚ ମଧ୍ୟ ଆମ ପାଇଁ ସେତିକି ପୁଣ୍ୟ। ତ ଫ୍ରେଣ୍ଡସ୍, ଏଇ 22 ପାହାଚକୁ ରକ୍ଷା କରନ୍ତି ସ୍ୱୟଂ ବାବା ବିଶ୍ୱନାଥ ମହାଦେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ ଓ ଏଇ ଭିଡ଼ିଓ ତଳେ ଯେଉଁ ଲାଇକ୍ ବଟନ୍ଟି ଅଛି ଆପଣ ତାକୁ କ୍ଲିକ୍ କରିନିଅନ୍ତୁ। ଓ ଯଦି ଆମ ଚ୍ୟାନେଲକୁ ଆପଣ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏହିଭଳି ଜଗନ୍ନାଥ ଓ ଅନ୍ୟାନ୍ୟ ଠାକୁରଙ୍କର ଏକ ଐତିହାସିକ କାହାଣୀ ଶୁଣିବା ପାଇଁ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତୁ। ତ ଫ୍ରେଣ୍ଡସ୍,
ଆମେ ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ ସେଇ ଜଗନ୍ନାଥଙ୍କ ଉପରେ ଏକ ଐତିହାସିକ ଭିଡ଼ିଓ ଆଣିବୁ, ଯାହାକି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ ଫ୍ରେଣ୍ଡସ୍, ଥ୍ୟାଙ୍କ ୟୁ।